ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଭିଉ ସ୍ୱାଗତ। ବି ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ, ଯେଉଁଟାକି କେଭିଏସ୍ର କିଛି ରିକ୍ରୁଟମେଣ୍ଟ ରହିଛି ଏଣ୍ଡ ଏସ୍ସିସିର କିଛି ରିକ୍ରୁଟମେଣ୍ଟ ରହିଛି, NGO ସଂସ୍ଥା ପାଖରୁ କିଛି ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ କଣ୍ଟ୍ରାକ୍ଚୁଆଲାଇଜ୍ କରୁଛିବା ପାଇଁ ଆପ୍ଲାଏ କରୁଛନ୍ତି ବା ଆପଣଙ୍କର କୌଣସି OAVS ହଉ OTET ହଉ ପ୍ରିପେୟାର ହେଉଛନ୍ତି, ଆମ ଆପ୍ରେ ଜଏନ୍ ହୋଇପାରିବେ, ଆମକୁ ହ୍ୱାଟ୍ସଆପ୍ କରିପାରିବେ ଆସିଷ୍ଟାନ୍ସ ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ରହିଛି 8/2/2022 ନୋଟିଫିକେସନ୍ ପ୍ରକାଶ ପାଇଥିଲା ସପୋର୍ଟ NGO ପକ୍ଷରୁ, ଆଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର ବି ଆପଣଙ୍କ ସାମ୍ନାରେ ଅଛି। ତ କେଉଁ କେଉଁ ପୋଷ୍ଟ ଅଛି ଆପଣ ଦେଖନ୍ତୁ, ପ୍ରଥମତଃ କଥା ହେଉଛି ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 28/2/2022 ସୁଦ୍ଧା ଡାଇରେକ୍ଟର ସପୋର୍ଟ ମାନେ ଦେଓଗଡ଼ ଆପଣଙ୍କୁ ଏଠି ପଠାଇବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦିଆହେଇଛି, ଆପଣ ଯେଉଁମାନେ ଚାହିଁବେ ସେମାନେ ଫୋନ୍ କରିବି ଆସିଷ୍ଟ ନେଇପାରିବେ। ଦେଖନ୍ତୁ, ମ୍ୟାନେଜର ପାଇଁ ପୋଷ୍ଟ ରହିଛି ଯେଉଁଟାକି ଆପଣଙ୍କର ମାଷ୍ଟର ଇନ୍ ସୋସିଓଲୋଜି ଥିବା ଦରକାର, ସୋସିଆଲ୍ ୱାର୍କ ବା ଆପଣଙ୍କର ସାଇକୋଲୋଜି ୱିଥ୍ କମ୍ପ୍ୟୁଟର ନେକ୍ସଟ ରହିଛି ସୋସିଆଲ୍ ୱାର୍କର ଗୋଟେ ପୋଷ୍ଟ, ଆଣ୍ଡ ନର୍ସ ରହିଛି ଗୋଟେ ପୋଷ୍ଟ, BSc ନର୍ସିଂ ବା NM, ଆଣ୍ଡ IR ରହିଛି ଯେଉଁଟାକି ଓମେନ୍ ଅଣ୍ଡର ମ୍ୟାଟ୍ରିକ୍ ହେଲେ ବି ଚଳିବ, 8-9 ପଢ଼ିଯିବେ, ତିନିଟା ପୋଷ୍ଟ ରହିଛି। ଆଣ୍ଡ କେସ୍ ୱାର୍କର ତିନିଟା ପୋଷ୍ଟ ରହିଛି, ଆଣ୍ଡ ଆପଣଙ୍କର ରହିଛି କାଉନସିଲର ଗୋଟେ ପୋଷ୍ଟ ରହିଛି, ମାଷ୍ଟର ଇନ୍ ସୋସିଓଲୋଜି ସୋସିଆଲ୍ ୱାର୍କ ସାଇକୋଲୋଜି ସୋସିଆଲ୍ ସାଇନ୍ସ ୱିଥ୍ କମ୍ପ୍ୟୁଟର ସ୍କିଲ୍ସ, ଆଣ୍ଡ ହାଉସ୍ ମଦର ଦୁଇଟି ରହିଛି ଏନି ଗ୍ରାଜୁଏଟ୍, ଓକେ, ଆଣ୍ଡ ହାଉସ୍ ଫାଦର ଗୋଟେ ରହିଛି ସାଇନ୍ସ ଗ୍ରାଜୁଏଟ୍, ଆଣ୍ଡ ପାରାମେଡ଼ିକାଲ ଷ୍ଟାଫ୍ ରହିଛି ଗୋଟେ, ଆପଣ ଫାର୍ମାସିଷ୍ଟ କରିଥିବା ଦରକାର, ଆଣ୍ଡ କମ୍ପାଉଣ୍ଡର ମର୍ଜର ଥିବା ଦରକାର, ଆଣ୍ଡ କୁକ୍ ରହିଛି ଗୋଟେ ପୋଷ୍ଟ ଅଣ୍ଡର ମ୍ୟାଟ୍ରିକ, ଆଣ୍ଡ ହେଲ୍ପର ଗୋଟେ ପୋଷ୍ଟ, ହାଉସ୍ କିପର ଆପଣଙ୍କର ଦୁଇଟି ପୋଷ୍ଟ, ଆଣ୍ଡ ଡ୍ରାଇଭର ଗୋଟେ ପୋଷ୍ଟ HSC। ତ ଆପଣ ଦେଖିପାରୁଛନ୍ତି ଆପଣଙ୍କର କ୍ୱାଲିଫିକେସନ୍ 10th ସେକେଣ୍ଡାରୀର 10% ନିଆଯିବ, ହାୟର ସେକେଣ୍ଡାରୀର 15%, ଗ୍ରାଜୁଏସନ୍ 25%, ପୋଷ୍ଟ ଗ୍ରାଜୁଏସନ୍ 35%, ଆଣ୍ଡ ଆପଣଙ୍କର ଅନ୍ୟ ଯଦି କିଛି ପ୍ରଫେସନାଲ କୋର୍ସ ଅଛି 10%, ୱାର୍କ ଏକ୍ସପିରିଏନ୍ସରୁ 10%, ଟୋଟାଲ 100% ଆପଣ ନିଆଯିବ, ଆଣ୍ଡ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଦେଖୁଛନ୍ତି ଏଇଟା ଆପଣଙ୍କର 21-45 ସମୟସୀମା ଭିତରେ ଆପ୍ଲାଏ କରିପାରିବେ, ଆଜ୍ ଅନ୍ 10/2/2022। ତ ଆପଣଙ୍କର ମାନେ ସାର୍ଟିଫିକେଟ୍ର ଜେରକ୍ସ କପି, ସେଲ୍ଫ ଆଟେଷ୍ଟେଡ୍ ସହିତ ଗୋଟେ କଲର୍ ସାଇଜ୍ ପାସ୍ପୋର୍ଟ ଫଟୋ, ଆଣ୍ଡ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି ଆପଣ ଦେବେ, ନହେଲେ କ୍ୟାରେକ୍ଟର ସାର୍ଟିଫିକେଟ୍ ଗେଜେଟ୍ ଅପସନ୍କୁ ସାଇନ୍ କରାଇ ଆପଣ ପଠାଇ ପାରିବେ। ଆଡ୍ରେସ୍ ଆପଣଙ୍କ ସାମ୍ନାରେ ଅଛି, ଆଣ୍ଡ PDFଟି ମୁଁ ଆପଣଙ୍କୁ ଆଭେଲେବୁଲ୍ କରିଦେବି ଟେଲିଗ୍ରାମ୍ ଗ୍ରୁପ୍ରେ, ନିଶ୍ଚିତ ଭାବରେ ଆପଣ ସେଠୁ ପାଇପାରିବେ। ତ ଏଇଟା ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ଅଫ୍ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମିଶନ୍ ଶକ୍ତିର ରହିଛି ରିଜୋଲ୍ୟୁସନ୍, ଯେଉଁଟାକି ଆପଣଙ୍କର ମାନେ କନ୍ସର୍ନ ମାନେ NGOକୁ ବି ଆପଣଙ୍କର ଆପ୍ରୁଭ୍ କରୁଛି, ସେ ଅନୁସାରେ ଏଇଟାକୁ ରିକ୍ରୁଟମେଣ୍ଟ କରାଯାଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଚିଠି ଅନୁସାରେ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଏଇଟା ଗୋଟେ NGOର, ଓକେ। ତ ଆର ଫର୍ମ ବି ଆଭେଲେବୁଲ୍ ଅଛି ଆପଣଙ୍କର ଏଠି ରିଟେଲ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଏବଂ ତା ସହିତ ତାର ଫର୍ମ ବି ଏଠି ଆଭେଲେବୁଲ୍ ଅଛି ଆପଣ ଦେଖିପାରୁଛନ୍ତି। ତ ଏ PDFଟି ଆଭେଲେବୁଲ୍ କରାଇଦେଲେ ଆପଣଙ୍କର ଏଠୁ ପ୍ରିଣ୍ଟ ଆଉଟ୍ ଆପଣ କାଢ଼ିନେବେ, ଆଣ୍ଡ ସେଠୁ ଆପ୍ଲାଏ କରିନେବେ। ଏଇଟା ରହିଛି ଆପଣଙ୍କର ରେକମେଣ୍ଡେସନ୍ ଟୁ କଲେକ୍ଟର, ଓକେ, ଆଣ୍ଡ ଫର୍ମ ଏଇଟା ରହିଛି, ଫର୍ମ ଏଇ ଫର୍ମ ଦେଇ ଆପ୍ଲାଏ କରିବେ। ତ ନେକ୍ସଟ ଚାଲନ୍ତୁ ରିକ୍ରୁଟମେଣ୍ଟ ଦେଖିନେବା କିଛି, ଓକେ। ନେକ୍ସଟ ରହିଛି KV ରିକ୍ରୁଟମେଣ୍ଟ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ, ବହୁତ ସାରା KV ମୁଁ ଆଜି ଗୋଟେ ଭିଡ଼ିଓରେ କହିବି, ଯେଉଁଟାକି ଆପଣ ଦେଖୁଛନ୍ତି କନ୍ଧମାଳର, ଓକେ, କେନ୍ଦ୍ରୀୟ ବିଦ୍ୟାଳୟ କନ୍ଧମାଳ, ଏଠି ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି। ତ ଏଠି ଆପଣଙ୍କର ପ୍ରାଇମେରୀ ଟିଚର, PGT, TGT ଆଣ୍ଡ PRT ସବୁ ପାଇଁ ରିକ୍ରୁଟମେଣ୍ଟ ରହିଛି ଆପଣ ଦେଖିପାରୁଛନ୍ତି। ତ ଆପଣ kandhamal.kv.ac.in ଭିଜିଟ୍ କରିପାରିବେ ରିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ। ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, ୱାକିଂ ଇଣ୍ଟରଭ୍ୟୁରେ ଆପଣଙ୍କର ଚୟନ କରାଯିବ, ପ୍ୟାନେଲ୍ ତିଆରି କରାଯିବ ଟିଚର ପୋଷ୍ଟ ପାଇଁ, ଯେଉଁଟାକି 2/3/2022 ରହିଛି, ଓକେ, ମୁଁ କ୍ଲିୟର କହିଦେଉଛି, 2/2022 March 2 ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆଣ୍ଡ ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁର, ଯାଜପୁରରେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ମାନେ ଆପଣଙ୍କ 2022-23 ସେକ୍ସନ୍ ପାଇଁ ଟିଚର ରିକ୍ରୁଟମେଣ୍ଟ କରାଯିବ, ଆଣ୍ଡ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ମାର୍ଚ୍ଚ, 1-2 କରାଜିବ, ଡିଟେଲ୍ ଆପଣ jajpur.kv.nic.in ଭିଜିଟ୍ କରନ୍ତୁ। ଦେନ୍ ରହିଛି ରାଇରଙ୍ଗପୁର, ରାଇରଙ୍ଗପୁର ବି ରହିଛି ଆପଣଙ୍କର 8/2, ଓକେ, 8/2 ଆପଣଙ୍କର କରାଯିବ ଇଣ୍ଟରଭ୍ୟୁ, ଆଣ୍ଡ 2/3 ବି ଇଣ୍ଟରଭ୍ୟୁ କରାଯିବ, 2/3 ଆପଣଙ୍କର PRT କରାଯିବ, ଆଣ୍ଡ ଡିଟେଲ୍ କରାଯିବ, 8/3 ବି ଆପଣଙ୍କର କରାଯିବ TGT, ଡକ୍ଟର, ୟୋଗା, ଏସବୁ ଆପଣଙ୍କର PGT ପୋଷ୍ଟ ଏସବୁ କରାଯିବ, ଓକେ। ତ ଓଡ଼ିଆ ଟିଚର
नेक्स्ट रही केन्द्र विद्यालय नंबर टू सीआरपी भुवनेश्वर आपंकर 26 तारीख इंटरव्यू रही एंड 28 तारीख इंटरव्यू रही 26 तारीख आप पीजीटी टीजीटी पीआरटी एंड 28 तारीख नॉन टीचिंग पोस्ट ओडिया टीचर पोस्ट भी एंड एजुकेशन काउंसलर भी इंटरव्यू रही ओके एंड आप केन्द्र विद्यालय सोनपुर रही रिक्रुटमेंट आप देख पाँच पीजीटी पोस्ट में रही 25 तारीख दिन इंटरव्यू एंड पीआरटी रही आपंकर टीजीटी 25 तारीख दिन हो ओनली आपंकर पीआरटी एंड पीजीटी कंप्यूटर साइंस सब आप 26 तारीख दिन देन रही झारसुगुड़ा झारसुगुड़ा चारि एवं पाँच मार्च इंटरव्यू रही आप जोदारे ठीक अच्छे देन रही रायगड़ा रायगड़ा आपंकर रही 26/2/2022 इंटरव्यू रही आपदारे आपंकर इंटरव्यू ओके तो नेक्स्ट रही आपंकर एनटीपीसी कणिया कल्चर ये आप 22 तारीख इंटरव्यू रही 22 तारीख एंड 23 तारीख इंटरव्यू रही 23 तारीख आप पीजीटी टीजीटी प्राइमरी टीचर एंड पीजीटी किसी पोस्ट भी रही है 22 तारीख दिन इंटरव्यू रही ओके एंड नेक्स्ट आप राउरकेला पोस्ट रही राउरकेला आपंकर 28 फेब्रुआरी दिन इंटरव्यू रही आपल आपड़ी आप्लिकेसन आप्लाय करेंगे राउरकेला नाइस रुटीन आप्लाय करा पड़ो देन आपंकर मेल बा मेल करेंगे एंड नेक्स्ट आप सर्टलिस्ट करके डक इंटरव्यू नेक्स्ट रही आपंकर झारसुगुड़ा देखे आपको एंड भुवनेश्वर मंचेश्वर भुवनेश्वर नंबर तीन मंचेश्वर ये भी इंटरव्यू रही आपंकर दुई तीन आप जोदारे इंटरव्यू में ओके एंड नेक्स्ट आम देखिए नेक्स्ट रही अनुगुल अनुगुल आप रिक्रुटमेंट रही 27 तारीख दिन 27 तारीख दिन आप जोदारे पीआर टीजीटी पीजीटी अनुगुल देन रही कर्मचारी बीमा आयोग बहुत सारा रिक्रुटमेंट आसते आप देखी बर्तमान केरला एंड कर्णाटक पोस्ट अच्छी जोटा कि आपंकर पड़ती टोटल पोस्ट 15 एप्लाय करेंगे कहीं ऑल इंडिया आलो करुच्ची एंड लास्ट डेट अच्छे आप 14/3/2022 आप्लाय करेंगे आप दिल्ली में भी रिक्रुटमेंट रही आपंकर 62 पोस्ट तो ये भी आपड़ा आप्लाय करेंगे ओके वेबसाइट आप सामने अच्छे आप विजिट करके अप्लाय करेंगे ऑनलाइन अप्लाय हो तो यही रही है आज संपूर्ण रिक्रुटमेंट अपडेट जहाँ आम आपने उपस्थापन कलु आशा करूँ आपको वीडियो माध्यम से कंप्लीट इनफर्मेशन देपर आप हेल्पफुल रहेंगे पुणी आपको देखा नुआ एक्सपीरियंस दिखाई दिखाँ धन्यवाद।